କୁସିନ୍ଟା ଅଛି କ'ଣ ନା, 57 ବର୍ଷ ପରେ ସୀମାର ବୟସ ବର୍ତ୍ତମାନ ବୟସ 4 ଗୁଣ ହେବ, ତାହେଲେ ସୀମାର ବର୍ତ୍ତମାନ ବୟସ କେତେ? ମନେକର ଧରିବା ଆମେ ଏକ୍ସଟା ହେଉଛି ସୀମାର ବର୍ତ୍ତମାନ ବୟସ, ଓକେ। ତାହେଲେ ସେ କହିଛି କ'ଣ, 57 ବର୍ଷ ପରେ ତାହେଲେ ଏକ୍ସ ସୀମାର ବୟସ କେତେ ହୋଇଯିବ? ଏକ୍ସ ପ୍ଲସ୍ 57, ଯେଉଁଟାକି ତୋର ବର୍ତ୍ତମାନ ବୟସର 4 ଗୁଣ। ବର୍ତ୍ତମାନ ବୟସ କେତେ? 4। ତାହେଲେ କେତେ? 4 ବର୍ତ୍ତମାନ ବୟସ ଗୁଣ କେତେ? ଏକ୍ସ 4x। ତା ମାନେ ଏକ୍ସ ପ୍ଲସ୍ 57 ଇକ୍ୱାଲ୍ ଟୁ କେତେ ହେଲା? 4x। ତାହେଲେ ଏଇଠୁ ଆମେ ଏକ୍ସର ମୂଲ୍ୟ ବାହାର କରିବା, ତେଣୁ ଉଭୟ ପାର୍ଶ୍ୱକୁ ବର୍ତ୍ତମାନ ଏକ୍ସ ଦ୍ୱାରା ବିୟୋଗ କଲି, ଏକ୍ସ ଏକ୍ସ କଟିଗଲା, ରହିଲା କେତେ? 57। ତାହେଲେ 4 ବିୟୋଗ କଲେ କେତେ ହେଲା? 3x। ମୋର ଦରକାର କାହାର ମୂଲ୍ୟ? ଏକ୍ସର ମୂଲ୍ୟ। ଉଭୟ ସହ 3 ଦ୍ୱାରା ଭାଗ କରିଦେଲି, ତାହେଲେ 57କୁ 3 ଭାଗ କର, କେତେ ଆସୁଛି ଦେଖ? 3 × 3 = 5, 3 × 2 = 3 × 9 = 27 ସେମାନେ 0। ତା ମାନେ ଏକ୍ସର ମୂଲ୍ୟ କେତେ ଆସିଗଲା ନା? 19। ଏଇଟା ଏକ୍ସର ମୂଲ୍ୟ ଆସିଲା 19। ତାହେଲେ ତୁମେ ଏଇଟାକୁ ଚେକ୍ କରିପାରିବ, ବର୍ତ୍ତମାନ ବୟସ ଯଦି 19 ହେଲା ତାହେଲେ କେତେ ହେବ ତା'ର? ତା'ର 4 ଗୁଣା କରିଦିଅ, 19 × 9 = 4 କେତେ ହେଉଛି? 9 × 4 = 36, 4 × 3 = 7 = 76, 76 ବର୍ଷ। ତାହେଲେ ଏଇଠି ବର୍ତ୍ତମାନ ଏକ୍ସକୁ ଯୋଗ କରିଦିଅ, କେତେ ହେଲା? 57 ପ୍ଲସ୍ 19, 9 × 7 = 16, 6 × 3 ଆଣିଲା 1, ତାହେଲେ ହେଲା 76 ବର୍ଷ। ତୁମ ଗୋଟେ କୋଶ୍ଚିନ୍ ଦେଉଛି, ତୁମେ କୋଶ୍ଚିନ୍ ନିଜେ ସମାଧାନ କର। 40 ବର୍ଷ ପରେ ଜୟପ୍ରକାଶର ବୟସ ବର୍ତ୍ତମାନ ବୟସର 11 ଗୁଣ ହେବ, ତେବେ ଜୟପ୍ରକାଶର ବର୍ତ୍ତମାନ ବୟସ କେତେ? 3ଟା ଅପସନ୍ ଭିତରୁ ତୁମେ ଗୋଟେ ଅପସନ୍ ବାଛିକି ଲେଖ। ତାହେଲେ ଆମେ ଧରିଦେବା, ମନେକର ଏକ୍ସ ହେଉଛି ଯେଉଁ ଜୟପ୍ରକାଶର ବର୍ତ୍ତମାନ ବୟସ, ଓକେ। ତାହେଲେ 40 ବର୍ଷ ପରେ, ତାହେଲେ ବର୍ତ୍ତମାନ ଅଛି ଏକ୍ସ, ତାହେଲେ 40 ବର୍ଷ ପରେ କେତେ ବର୍ଷ ଜୟପ୍ରକାଶର? ଏକ୍ସ ଯୁକ୍ତକ 40। ସେମାନେ ସେ କହୁଛି ଏଇ ଯେଉଁ 40 ବର୍ଷ ପରେ ଯେତିକି ବୟସ ହୋଇଥିବ ସେଇ ବୟସଟା ବର୍ତ୍ତମାନ ବୟସର 11 ଗୁଣ। ତାହେଲେ ବର୍ତ୍ତମାନ ବୟସ କେତେ ଅଛି? ଏକ୍ସ। ତାହେଲେ ଏକ୍ସର 11 ଗୁଣ, ତା ମାନେ 11 × x। ଯଦି ଏଇଟାକୁ ଆମେ ସମାଧାନ କରିକି ଏକ୍ସର ମୂଲ୍ୟ ପାଇଯିବା, ତ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ମୁଁ ଏକ୍ସ ବିୟୋଗ କଲି, ଏଠି କେତେ ଅଛି ନା? 11 × x, ତା ମାନେ 11x। ଏଇଠୁ ବର୍ତ୍ତମାନ ମୁଁ କ'ଣ କରିବି ନା, ଏଠୁ ଏକ୍ସ ଏକ୍ସ କାଟିଦେଲି, ତାହେଲେ ରହିଲା କେତେ ବର୍ତ୍ତମାନ? କେବଳ 40 ରହିଲା। ତାହେଲେ ଏପଟେ କେତେ ରହିଲା? ଏପଟେ 11x ରୁ ଏକ୍ସ ଗଲେ କେତେ ହେଇଯିବ ନା? 10x। ମୋର ଦରକାର କାହାର ମୂଲ୍ୟ? ଏକ୍ସର ମୂଲ୍ୟ, ତେଣୁ ଉଭୟ ପାର୍ଶ୍ୱକୁ ମୁଁ 10 ଦ୍ୱାରା ଭାଗ କରିଦେଲି, ତେଣୁ 10 10 କଟିଗଲା, ତେଣୁ ଏକ୍ସର ମୂଲ୍ୟ ବଟି କେତେ ରହିଲା? 0 କଟିଗଲେ 4, ତାହେଲେ ଆସିଲା 4। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଗଲା? 4। ତାହେଲେ ଏକ୍ସଟା କ'ଣ ଧରିଥିଲେ ଆମେ, ଜୟପ୍ରକାଶ ବର୍ତ୍ତମାନ ବୟସ ହେଉଛି କେତେ ବର୍ଷ ନା? 4 ବର୍ଷ।